ଜାନୁଆରୀ 2024 39 ବର୍ଷୀୟ ଜଣେ ମହିଳା ନିଜର 4 ବର୍ଷୀୟ ପୁଅ ସହ ବାଙ୍ଗାଲୋରରୁ ଗୋଆ ଫ୍ଲାଇଟ୍ରେ ଆସନ୍ତି। ଆଉ ଆଗରୁ ବୁକ୍ କରିଥିବା ଏକ ହୋଟେଲ ଯାହାର ନାମ ସୋଲ ବନିଆନ୍ ଗ୍ରାଣ୍ଡ ହୋଟେଲ ଥିଲା, ସେଠାରେ ସେ ରୁହନ୍ତି। 2 ଦିନ ଧରି ସେଠାରେ ରହିବା ପରେ 7 ଜାନୁଆରୀ 2024 ରାତି ପ୍ରାୟ 10ଟା ବେଳେ ହୋଟେଲ ରିସେପ୍ସନକୁ କଲ୍ କରନ୍ତି ମହିଳା ଜଣକ ଆଉ କୁହନ୍ତି ଯେ ସେ ଗୋଆରୁ ବାଙ୍ଗାଲୋର ଯିବାକୁ ଏକ କ୍ୟାବ୍ ବୁକ୍ କରିବା ଲାଗି। ହେଲେ ହୋଟେଲ ଟ୍ରାଭେଲ ଡେସ୍କ ଉକ୍ତ ମହିଳାଙ୍କୁ ଫ୍ଲାଇଟ୍ରେ ଯିବାକୁ ପରାମର୍ଶ ଦିଅନ୍ତି, କାରଣ କ୍ୟାବ୍ରେ ଅଧିକ ଭଡ଼ା ସହ ଅଧିକ ସମୟ ମଧ୍ୟ ଲାଗିବ ବୋଲି ଜଣେଇ ଦିଅନ୍ତି ଉକ୍ତ ମହିଳାଟିକୁ। ହେଲେ ଉକ୍ତ ମହିଳାଟି କେବଳ କ୍ୟାବ୍ରେ ହିଁ ଯିବେ ବୋଲି ଜିଦ୍ କରି ବସନ୍ତି। ତେଣୁ ହୋଟେଲ ରିସେପ୍ସନିଷ୍ଟ ମହିଳାଟିଙ୍କ ପାଇଁ କ୍ୟାବ୍ ବୁକ୍ କରିଦିଅନ୍ତି। କ୍ୟାବ୍ ଡ୍ରାଇଭର ଯାହାଙ୍କ ନାମ ଡିସୁଜା ଥିଲା, ତାଙ୍କ ପାଖକୁ ହୋଟେଲରୁ ଏକ କଲ୍ ଯାଏ ଆଉ ଅର୍ଜେଣ୍ଟରେ ବାଙ୍ଗାଲୋର ଜଣେ ଲେଡି ପ୍ୟାସେଞ୍ଜରକୁ ନେଇଯିବାକୁ ସୂଚନା ଦିଅନ୍ତି ଡିସୁଜାଙ୍କୁ। ପ୍ରାୟ 600 କିଲୋମିଟର ପାଇଁ ଡିସୁଜା ଭଡ଼ା ବାବଦକୁ 30,000 ଟଙ୍କା ନେବାକୁ କୁହନ୍ତି। ସବୁକିଛି ଫାଇନାଲ ହୋଇଯାଏ ଆଉ ଡିସୁଜା ରାତି ପ୍ରାୟ 1ଟା ବେଳେ ହୋଟେଲରେ ଆସି ପହଞ୍ଚି ଯାଆନ୍ତି। ଆଉ ସାମ୍ନାରୁ ଜଣେ ମହିଳା ଏକ ନାଲି ରଙ୍ଗର ଲଗେଜ ଧରି ଆସୁଥିବା ଦେଖନ୍ତି ଡିସୁଜା। ସଙ୍ଗେ ସଙ୍ଗେ ଡିସୁଜା ମହିଳାଟିଙ୍କ ପାଖକୁ ଯାଇ ଲଗେଜଟି ତାଙ୍କୁ ଦେବାକୁ କୁହନ୍ତି ଆଉ ଲଗେଜଟିକୁ ନେଇ ସେ ନିଜ ଇନୋଭା ଗାଡ଼ିର ପଛପଟ ଡିକିରେ ରଖି ଚାଲି ଆସନ୍ତି ଆଉ ମହିଳାଟି ବାଙ୍ଗାଲୋର ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଦୀର୍ଘ 1 ଘଣ୍ଟାର ଯାତ୍ରା ପରେ ଡିସୁଜା ନଜର ଦିଅନ୍ତି ଯେ ଗାଡ଼ିମାନଙ୍କର ଲମ୍ବା ଜାମ୍ ଲାଗିଅଛି ବୋଲି ଆଉ ଡିସୁଜା ତୁରନ୍ତ ବାହାରକୁ ଯାଇ କ'ଣ ହୋଇଛି ବୋଲି ଜାଣିବାକୁ ଚେଷ୍ଟା କରନ୍ତି। ହାଇୱେରେ ଗୋଟେ ଟ୍ରକ୍ ପଲଟି ଯାଇଥିବାରୁ ଏତେ ଜାମ୍ ଲାଗିଥିବା ସୂଚନା ଦିଅନ୍ତି କିଛି ଲୋକମାନେ ଆଉ ଏହି ଜାମ୍ ଖାଲି ହେବାକୁ ଅତି କମ୍ରେ 5ରୁ 6 ଘଣ୍ଟା ଲାଗିବ ବୋଲି ଡିସୁଜା ଖବର ନିଅନ୍ତି। ଡିସୁଜା ତୁରନ୍ତ ଆସି ଏ ବିଷୟରେ ମହିଳାଟିଙ୍କୁ ଜଣାନ୍ତି ଆଉ ଯଦି ତାଙ୍କୁ ଲେଟ୍ ହେଉଥାଏ ତାହେଲେ ସେ ଗାଡ଼ି ବୁଲେଇ ଏୟାରପୋର୍ଟକୁ ନେଇ ତାଙ୍କୁ ଛାଡ଼ିଦେବେ ବୋଲି କୁହନ୍ତି ଡିସୁଜା। ହେଲେ ମହିଳାଟି କେବଳ କ୍ୟାବ୍ରେ ହିଁ ଯିବେ ବୋଲି କୁହନ୍ତି ଉକ୍ତ ଡ୍ରାଇଭରଟିକୁ। ଡିସୁଜା ମହିଳାଟିଙ୍କ ଏପରି ଉତ୍ତର ପାଇ ଆଶ୍ଚର୍ଯ୍ୟଚକିତ ହୁଅନ୍ତି। ହେଲେ ତାଙ୍କୁ ଏତେ ମୋଟା ଧରଣର ଅର୍ଥ ମିଳୁଥିବାରୁ ସେ ଚୁପ୍ ରୁହନ୍ତି। କିଛି ଘଣ୍ଟା ପରେ ଜାମ୍ ହଟିଯାଏ ଆଉ ଗାଡ଼ି ବାଙ୍ଗାଲୋର ଅଭିମୁଖେ ମାଡ଼ି ଚାଲେ। ରାସ୍ତା ସାରା ମହିଳାଟି ଚୁପ୍ ହୋଇ ବସିଥାନ୍ତି। ହେଲେ ଡିସୁଜା ନିଜ ସହ ନେଇଥିବା ଜଣେ ସହକର୍ମୀଙ୍କ ସହ କଥା ହୋଇ ଚାଲିଥାନ୍ତି ବାଙ୍ଗାଲୋର ଅଭିମୁଖେ। 7 ଜାନୁଆରୀ 2024 ସମୟ ସକାଳ ପ୍ରାୟ 11ଟା। ଗୋଆରୁ ବାଙ୍ଗାଲୋର ଯାଉଥିବା ସେହି କ୍ୟାବ୍ ଡ୍ରାଇଭର ଡିସୁଜାଙ୍କ ମୋବାଇଲକୁ ଗୋଟେ ଅଜଣା ନମ୍ବରରୁ କଲ୍ ଆସେ। କଲ୍ରେ ଥିବା ବ୍ୟକ୍ତି ଜଣକ ଗୋଆ ପୋଲିସରୁ ଜଣେ ଇନ୍ସପେକ୍ଟର କହୁଥିବା ସୂଚନା ଦିଅନ୍ତି ଡ୍ରାଇଭରଟିକୁ ଆଉ ଡ୍ରାଇଭରକୁ ପଚାରନ୍ତି ପୋଲିସ ଜଣକ କ'ଣ ତାଙ୍କ ଗାଡ଼ିରେ ଜଣେ 40 ବର୍ଷୀୟ ମହିଳା ଜଣେ 4 ବର୍ଷୀୟ ଶିଶୁ ସହ ଯାତ୍ରା କରୁଛନ୍ତି କି? ଉତ୍ତରରେ ଡ୍ରାଇଭରଟି ଖାଲି ଜଣେ ମହିଳା ହିଁ ଯାତ୍ରା କରୁଥିବା ସୂଚନା ଦିଅନ୍ତି ପୋଲିସ। ଆଉ ସବୁକିଛି ବାର୍ତ୍ତାଳାପ ଗୋଆର ଲୋକାଲ ଭାଷାରେ ହେଉଥିବାରୁ ପଛରେ ବସିଥିବା ମହିଳାଟି କିଛି ବୁଝିପାରୁନଥାଏ। ଡ୍ରାଇଭର ସହ କିଛି ସମୟ କଥା ହେବା ପରେ ପୋଲିସ ମୋବାଇଲକୁ ପଛରେ ବସିଥିବା ମହିଳାଟିକୁ ଦେବାକୁ କୁହେ। ଡ୍ରାଇଭରଟି ଫୋନକୁ ମହିଳାଟିକୁ ଦିଏ ଆଉ ପ୍ରାୟ 2 ମିନିଟ୍ ଧରି ପୋଲିସ ସହ କଥା ହେବା ପରେ ଉକ୍ତ ମହିଳାଟି ଗୋଟେ ଆଡ୍ରେସ୍ ଦିଏ ପୋଲିସକୁ। ପୋଲିସ ତୁରନ୍ତ ଡ୍ରାଇଭରଟିକୁ ସୂଚନା ଦିଏ ଯେ ଉକ୍ତ ମହିଳା ରହୁଥିବା ହୋଟେଲରେ କିଛି ରକ୍ତର ଷ୍ଟ୍ରେନ୍ ମିଳିଛି ବୋଲି ଆଉ ପୋଲିସର ସନ୍ଦେହ ଯେ ଉକ୍ତ ମହିଳାଟି ତାଙ୍କ ସାଙ୍ଗରେ ଥିବା ଗୋଟେ ନିରୀହ ଶିଶୁର ହତ୍ୟା କରିଛି ବୋଲି। ତେଣୁ ଡ୍ରାଇଭରଟିକୁ କିଛି ସମୟ ଅପେକ୍ଷା କରିବାକୁ କୁହେ ପୋଲିସ ଆଉ ତାଙ୍କର କଲ୍କୁ ଅପେକ୍ଷା କରିବାକୁ କୁହେ। ମହିଳାଟି ଦେଇଥିବା ଆଡ୍ରେସ୍ ଯାଞ୍ଚ କରେ କଲିଙ୍ଗଟ ପୋଲିସ ଆଉ ଆଡ୍ରେସ୍ଟି ଫେକ୍ ବାହାରିବାରୁ ଗୋଆ ପୋଲିସ ପୁଣି ଥରେ ଡିସୁଜାଙ୍କୁ ପ୍ରାୟ 12:30ଟାରେ କଲ୍ କରନ୍ତି ଆଉ ଲୋକାଲ ଭାଷାରେ କୁହନ୍ତି କି ନିଜ ଗାଡ଼ିଟିକୁ ନିକଟରେ ଥିବା ଏକ ପୋଲିସ ଷ୍ଟେସନରେ ରୋକିବା ଲାଗି। ହେଲେ ଧ୍ୟାନ ରୁହେ ଯେ ଏ ବିଷୟରେ ଯେପରି ମହିଳାଟିକୁ କୌଣସି ସନ୍ଦେହ ନ ହୁଏ। ସେତେବେଳେ ଗାଡ଼ିଟି ହାଇୱେରେ ଚାଲିଥାଏ
ଆଉ ରାସ୍ତା ଚାରିପଟେ ଇନଫର୍ମେସନ ବୋର୍ଡ ଗୁଡ଼ିକ କନ୍ନଡ଼ ଭାଷାରେ ଲେଖା ଥିବାରୁ ଡିସୁଜା ତାକୁ ପଢ଼ିବାକୁ ଅସମର୍ଥ ଥାନ୍ତି। ତେଣୁ ଡିସୁଜା କିଛି ବୁଝିପାରୁନଥାନ୍ତି ଯେ କିପରି ଭାବରେ ସେ ନିକଟସ୍ଥ ପୋଲିସ ଷ୍ଟେସନରେ ପହଞ୍ଚିବେ ବୋଲି। ହେଲେ ଡିସୁଜା ନିଜ ମୋବାଇଲରେ ନିକଟରେ ଥିବା ପୋଲିସ ଷ୍ଟେସନକୁ ସର୍ଚ୍ଚ କରିବାକୁ ଲାଗନ୍ତି। ଆଉ ତାଙ୍କ ଲୋକେସନ ଠାରୁ ପୋଲିସ ଷ୍ଟେସନ ପ୍ରାୟ 150 କିଲୋମିଟର ଦୂରରେ ଥିବା ଜଣାପଡ଼େ ଗୁଗୁଲ ସର୍ଚ୍ଚରେ। ଏତେ ଦୂରରେ ପୋଲିସ ଷ୍ଟେସନ ଦେଖି ଘାବରେଇ ଯାଆନ୍ତି ଡିସୁଜା। ହେଲେ ତାଙ୍କୁ ଯେତେ ଜଲ୍ଦି ସମ୍ଭବ ପୋଲିସ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ ଭାବି ରାସ୍ତା କଡ଼ରେ ଥିବା ଏକ ରେଷ୍ଟୁରାଣ୍ଟ ପାଖରେ ଗାଡ଼ି ରଖି ତୁରନ୍ତ ଡିସୁଜା ମହିଳାଟିକୁ ୱାସରୁମ୍ ଯାଉଛି କହି ରେଷ୍ଟୁରାଣ୍ଟ ଆଡ଼କୁ ମାଡ଼ି ଚାଲନ୍ତି। ଆଉ ରେଷ୍ଟୁରାଣ୍ଟ ଗାର୍ଡଙ୍କୁ ନିକଟସ୍ଥ ପୋଲିସ ଷ୍ଟେସନ ବିଷୟରେ ପଚାରନ୍ତି। ଆଉ ଗାର୍ଡଟି 500 ମିଟର ଦୂରରେ ଏକ ପୋଲିସ ଷ୍ଟେସନ ଥିବା ସୂଚନା ଦିଅନ୍ତି ଡିସୁଜାକୁ। ଏହାପରେ ଡିସୁଜା ଗୋଆ ପୋଲିସକୁ କଲ୍ କରି ଏହାର ସୂଚନା ଦିଅନ୍ତି। ଆଉ ପୋଲିସକୁ ଲାଇନରେ ରହିବାକୁ କୁହେ ଯେ ପର୍ଯ୍ୟନ୍ତ ସେ ନିକଟସ୍ଥ ପୋଲିସ ଷ୍ଟେସନରେ ପହଞ୍ଚି ନଯାଏ। ଆଉ ଗାଡ଼ିରେ ଆସି ତୁରନ୍ତ ବସିଯାଏ ଡିସୁଜା। ଗାଡ଼ିକୁ ଏକ ଛୋଟ ସଂକୀର୍ଣ୍ଣ ରାସ୍ତାରେ ଉତାରି ଦିଏ। କିଛି ସମୟ ଭିତରେ ହିଁ ଆଇମଙ୍ଗଲା ପୋଲିସ ଷ୍ଟେସନ ଆସିଯାଏ। ଆଉ ଡିସୁଜାକୁ ପୋଲିସ ଷ୍ଟେସନ ନିକଟରେ ଗାଡ଼ି ରଖିବା ଦେଖି ମହିଳାଟି ପଚାରେ ଯେ ସେ ପୋଲିସ ଷ୍ଟେସନ ପାଖରେ ଗାଡ଼ି କାହିଁକି ରଖିଲା ବୋଲି। ହେଲେ ମିଛ ବାହାନା କରି ଡିସୁଜା ଉକ୍ତ ମହିଳାଙ୍କୁ ଭୁଲାଇବାକୁ ଚେଷ୍ଟା କରେ। ତୁରନ୍ତ ଡିସୁଜା ଗାଡ଼ିରୁ ଓହ୍ଲାଇ ଫୋନ୍ଟିକୁ ଧରାଇ ଦିଏ ଅଇମଙ୍ଗଲା ପୋଲିସ ଷ୍ଟେସନ ଇନଚାର୍ଜକୁ। ଗୋଆ ପୋଲିସ ସମସ୍ତ ଘଟଣା ବିଷୟରେ ସେଠିକା ପୋଲିସ ଅଫିସରଙ୍କୁ ଜଣାନ୍ତି। ଆଉ ଅଇମଙ୍ଗଲା ପୋଲିସ ତୁରନ୍ତ ଗାଡ଼ି ଭିତରୁ ଉକ୍ତ ମହିଳାଟିକୁ ବାହାରକୁ ଆସିବାକୁ କୁହନ୍ତି। ଉକ୍ତ ବ୍ୟାଗକୁ ତଲାସି ଆରମ୍ଭ କରେ ପୋଲିସ। ବ୍ୟାଗ ଖୋଲାଯାଇ ଯେମିତି ଉପରେ ଥିବା କପଡ଼ା ସବୁ ବାହାର କରାଯାଏ, ତା ଭିତରୁ ଏକ 4 ବର୍ଷୀୟ ନିରୀହ ଶିଶୁର ମୃତ ଶରୀର ମରାମତ କରେ ପୋଲିସ। ଆଉ ସେ ନିରୀହ ଶିଶୁଟି ଆଉ କେହି ନୁହେଁ, ସେ ଥିଲା ସୂଚନାର ନିଜ ପୁଅ। ଏସବୁ ଘଟଣା ଦେଖି ପୋଲିସ ଆଉ ଡିସୁଜା ଆଶ୍ଚର୍ଯ୍ୟ ପ୍ରକଟ କରନ୍ତି। ଡିସୁଜା ଏକ ପ୍ରକାରର ଆଶ୍ଚର୍ଯ୍ୟଚକିତ ଥାଏ ଯେ ସେ ଯେଉଁ ଲଗେଜଟିକୁ ନିଜ ହାତରେ ଧରି ଆଣିଥିଲେ ଆଉ ଦୀର୍ଘ 400 କିଲୋମିଟର ଧରି ତା ସହ ଟ୍ରାଭେଲ ମଧ୍ୟ କରି ଆସୁଥିଲେ, ତା ଭିତରେ ଏକ ଲାଶ ଥିଲା ବୋଲି ଭାବି ସେ ସମ୍ପୂର୍ଣ୍ଣ ରୂପେ ଘାବରେଇ ଯାଆନ୍ତି। ପୋଲିସ ତୁରନ୍ତ ଉକ୍ତ ମହିଳାଟିକୁ ଆରେଷ୍ଟ କରେ ଆଉ 14 ଦିନର ରିମାଣ୍ଡକୁ ନେଇ ପଚରା ଉଚରା କରିବାରୁ ସବୁକିଛି ଓଗାଳି ଦିଏ ପୋଲିସ ଆଗରେ। ମହିଳାଟି କୁହେ ଯେ ତାଙ୍କ ନାଁ ସୂଚନା ସେଠ ଅଟେ। ସେ ପଶ୍ଚିମବଙ୍ଗ କୋଲକାତା ସହରର ବାସିନ୍ଦା ଥିଲେ। ପିଲାଦିନରୁ ଜଣେ ମେଧାବୀ ଛାତ୍ରୀ ଭାବେ ବେଶ ଜଣାଶୁଣା ଥିଲେ ନିଜ ଇଲାକାରେ। ଫିଜିକ୍ସ ଅନର୍ସରେ ଗ୍ରାଜୁଏଟ୍ ହେବା ପରେ ସୂଚନା ସେଠ ସଂସ୍କୃତରେ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରନ୍ତି। ଡାଟା ସାଇନ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମଧ୍ୟ ସେ ନିଜର ପଢ଼ାକୁ ଆଗକୁ ବଢ଼ାନ୍ତି। ଏହାପରେ ବ୍ୟାଙ୍ଗଲୋରରେ ମାଇଣ୍ଡଫୁଲ ଏଆଇ ନାମକ ନିଜର ଏକ କମ୍ପାନୀ ମଧ୍ୟ ଆରମ୍ଭ କରନ୍ତି ସୂଚନା ସେଠ। ଏମିତିକି ସୂଚନା ସେଠ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଏଥିକ୍ସର ଟପ୍ 100 ବ୍ରିଲିଆଣ୍ଟ ଓମ୍ୟାନ୍ ଲିଷ୍ଟରେ ମଧ୍ୟ ନାଁ ଥାଏ ତାଙ୍କର। ବ୍ୟାଙ୍ଗଲୋରରେ ରହଣି ଭିତରେ ସୂଚନାଙ୍କ ଭେଟ ଜଣେ ବ୍ୟକ୍ତିଙ୍କ ସହ ହୁଏ, ଯାହାଙ୍କ ନାଁ ଭେଙ୍କଟ ରମଣ। ଭେଙ୍କଟ କେରଳର ଅଧିବାସୀ ଥିଲେ ଆଉ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ। କିଛି ଦିନର ମିଳାମିଶା ପରେ 2010ରେ ଦୁହିଁଙ୍କର ବାହାଘର ମଧ୍ୟ ହୋଇଯାଏ। ବାହାଘରର 9 ବର୍ଷ ପରେ 2019 ମସିହାରେ ଦୁହିଁଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୁଏ। 2020ରେ କୋଭିଡ୍ ଆସେ ଭାରତକୁ। ଆଉ ସେହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଏ କଳହ। ଏହି କଳହ ଏତେ ଆଗକୁ ବଢ଼ିଯାଏ ଯେ ଉଭୟ ଅଲଗା ରହିବାକୁ ଲାଗନ୍ତି। କିଛି ଦିନ ଭିତରେ ଦୁହେଁ ଡିଭୋର୍ସ ପାଇଁ ମଧ୍ୟ ଆପ୍ଲାଇ କରନ୍ତି। ଦୀର୍ଘ 3 ବର୍ଷର କୋର୍ଟ ଲଢ଼େଇ ପରେ ଦୁହିଁଙ୍କର ଡିଭୋର୍ସ ମଞ୍ଜୁରୀ ମଧ୍ୟ ହୋଇଯାଏ। ହେଲେ ପୁଅର କଷ୍ଟଡି ସୂଚନା ସେଠକୁ ମିଳେ। କୋର୍ଟ ଏହା ମଧ୍ୟ ଆଦେଶ କରନ୍ତି ଯେ ପ୍ରତି ରବିବାର ଦିନ ଭେଙ୍କଟ ନିଜ ପୁଅକୁ ଭେଟି ପାରିବେ ବୋଲି, ଆଉ ଏହାକୁ ସୂଚନା ଅଟକାଇବେ ନାହିଁ। କୋର୍ଟଙ୍କ ଏପରି ଆଦେଶରେ ସୂଚନା ଅନେକ ମର୍ମାହତ ଥାଏ, କାରଣ ଭେଙ୍କଟ ଯେତେବେଳେ ବି ନିଜ ପୁଅ ସହ ଭେଟୁଥାଏ ସେ ତା ସହ ଭେଟି ବହୁତ ଖୁସି ଅନୁଭବ କରୁଥାଏ। ହେଲେ ଏହି 3 ବର୍ଷର ଅଲଗା ରହଣି ଭିତରେ ସୂଚନା ଭେଙ୍କଟଙ୍କୁ ଏପରି ଭାବେ ଘୃଣା କରୁଥାନ୍ତି ଯେ ସେ ଭେଙ୍କଟଙ୍କର କୌଣସି ବି ଖୁସିକୁ ସହ୍ୟ କରିପାରୁନଥିଲେ। ସେ ରାତିଦିନ ଏହା ହିଁ ଭାବୁଥିଲେ ଯେ କିପରି ଭାବେ ନିଜ ପୁଅକୁ ଭେଙ୍କଟଙ୍କ ଠାରୁ ଦୂରରେ ରଖିବେ ବୋଲି। ହେଲେ କୋର୍ଟଙ୍କ ବିରୁଦ୍ଧରେ ଯାଇ କୌଣସି କାମ ଯେ ସେ କରିପାରିବେନି ବୋଲି ବୁଝି ସାରିଥିଲେ ସୂଚନା। ଘଟଣା ଦିନ ଅର୍ଥାତ୍ 7 ଜାନୁଆରୀ 2024ରେ ମଧ୍ୟ
ଭେଙ୍କଟ ନିଜ ପୁଅ ସହ ଭେଟ କରିବାର ଥିଲା। ହେଲେ କିଛି କାମ ସକାଶେ ସେ ବିଦେଶ ଚାଲିଯାଆନ୍ତି। ଆଉ ଏହି ସୁଯୋଗର ଫାଇଦା ଉଠାଇ ସୂଚନା ସେଠ ନିଜ ପୁଅକୁ ଧରି ଗୋଆ ଚାଲିଯାଆନ୍ତି। 2 ଦିନ ଧରି ପୁଅଙ୍କ ସହ ସୂଚନା ଗୋଆ ବୁଲି ସାରିବା ପରେ 7 ଜାନୁଆରୀ ରାତି ପ୍ରାୟ 8ଟା ବେଳେ ସୂଚନାଙ୍କ ପୁଅ ବାପା ବାପା କହି ଜିଦ୍ କରନ୍ତି ସୂଚନାଙ୍କ ପାଖରେ। ସୂଚନା ଅନେକ ବୁଝାଇବାକୁ ଲାଗନ୍ତି ଶିଶୁଟିକୁ। ହେଲେ ଛୋଟ ଛୁଆଟି ନିଜ ବାପାଙ୍କୁ ଝୁରି କାନ୍ଦିବାକୁ ଲାଗୁଥାଏ। କ୍ରୋଧ ଜର୍ଜରିତ ସୂଚନା ଅନୁଭବ କରେ ଯେ ଭେଙ୍କଟ ଯେତେବେଳେ ବି ନିଜ ପୁଅ ସହ ଭେଟ କରୁଛନ୍ତି ସେ ସବୁବେଳେ ଅନେକ ଖୁସି ଅନୁଭବ କରୁଛନ୍ତି। ଯଦି ତାଙ୍କର ଏ ଖୁସିକୁ ସବୁଦିନ ପାଇଁ ସମାପ୍ତ କରିବାକୁ ପଡ଼ିବ ତାହେଲେ ନିଶ୍ଚିତ ଭାବେ ଏ ନିରୀହ ଶିଶୁଟିକୁ ତାର ପ୍ରାଣର ଆହୁତି ଦେବାକୁ ପଡ଼ିବ। ଘୃଣାରେ ଅନ୍ଧ ହୋଇଯାଇଥିବା ସୂଚନା ନିଜର ନିଷ୍ପାପ ନିଷ୍କଳଙ୍କ ଆଉ କୋମଳମୟ ନିରୀହ ସନ୍ତାନ ଯିଏ ଏଯାଇ ବି ଜାଣେନି କି ଡିଭୋର୍ସର ମାନେ କ'ଣ, ବାପା ମା କାହିଁକି ବା ଅଲଗା ରହୁଛନ୍ତି, ତାଙ୍କ ଭିତରେ କାହିଁକି ଏ ଝଗଡ଼ା, ତାର ତ ଦରକାର ଥିଲା ବାସ୍ ଦୁହିଁଙ୍କ ଭଲ ପାଇବା। ଆଉ ସେଇ ନିଷ୍ପାପ ଛୁଆଟିର ତଣ୍ଟି ଚିପି ହତ୍ୟା କରେ ସୂଚନା। ଦେଖୁ ଦେଖୁ ଏକ ମମତାମୟୀ ମାଆରୁ ଏକ ହୃଦୟହୀନା ଶୈତାନ ପାଲଟିଯାଏ ଉକ୍ତ ମାଆଟି। ଆଉ ଲାଷ୍ଟଟିକୁ ନିଜ ଲଗେଜରେ ଭରି ଠିକ୍ ରାତି 1ଟା ବେଳେ କ୍ୟାବ୍ରେ ବାଙ୍ଗାଲୋର ଅଭିମୁଖେ ଯାତ୍ରା କରେ ସୂଚନା ସେଠ। ସକାଳ ହେବା କ୍ଷଣି ସଫେଇ କର୍ମୀ ସଫେଇ କରିବାକୁ ଯାଇଥିବା ସମୟରେ ସୂଚନା ରହୁଥିବା କୋଠରୀର ଚଟାଣରେ କିଛି ରକ୍ତ ପଡ଼ିଥିବା ଦେଖି ସଫେଇ କର୍ମୀଟି ନିଜ ମ୍ୟାନେଜରକୁ ଖବର ଦିଏ। ମ୍ୟାନେଜର ସଙ୍ଗେ ସଙ୍ଗେ ଆସି ପହଞ୍ଚିଯାଏ ଉକ୍ତ କୋଠରୀରେ। ଆଉ ପୋଲିସକୁ ଖବର ମଧ୍ୟ ଦିଆଯାଏ। ପୋଲିସ ଆସି ସଙ୍ଗେ ସଙ୍ଗେ ପହଞ୍ଚିଯାଏ ଘଟଣାସ୍ଥଳରେ। ପୋଲିସ ପଚରାଉଚରା କରିବାରୁ ଜଣାପଡ଼େ ଯେ ସୂଚନା ପ୍ରାୟ ରାତିରୁ ବାଙ୍ଗାଲୋର ଲାଗି ବାହାରି ପଡ଼ିଛି ବୋଲି। ପୋଲିସର ସନ୍ଦେହ ବଢ଼ିଯାଏ। ବାଙ୍ଗାଲୋରକୁ କ୍ୟାବ୍ରେ ଯିବା, ସେ ପୁଣି ଏତେ ରାତିରେ, ଏହାକୁ ସହଜରେ ହଜମ କରିପାରେ ନା ପୋଲିସ। ସିସିଟିଭି ଖଙ୍ଗାଳିବାରୁ ଏହା ଜଣାପଡ଼େ ଯେ ସୂଚନା ଉକ୍ତ ହୋଟେଲକୁ ଗୋଟେ 4 ବର୍ଷୀୟ ଶିଶୁଟିଏ ସହ ଆସିଥିଲେ ବୋଲି। ହେଲେ ଯିବାବେଳେ ଏକା ଯାଇଥିଲେ। ଏହା ଆହୁରି ସନ୍ଦେହ ଭରିଦିଏ ପୋଲିସ ମନରେ। ପୋଲିସ କ୍ୟାବ୍ ଡ୍ରାଇଭର ମାଧ୍ୟମରେ ଯେବେ ସୂଚନାଙ୍କୁ ଶିଶୁଟି ବିଷୟରେ ପଚାରେ ସେତେବେଳେ ସୂଚନା ଶିଶୁଟି ନିଜ ମାଉସୀ ଘରେ ଥିବା କହେ ପୋଲିସକୁ। ପୋଲିସ ଯେତେବେଳେ ମାଉସୀ ଘରର ଠିକଣା ପଚାରେ ସୂଚନା ପୋଲିସକୁ ଏକ ଭୁଲ ଠିକଣା ଦିଏ। ପୋଲିସ ସେହି ଠିକଣାଟିକୁ ଯେବେ ଯାଞ୍ଚ କରିବାକୁ ଯାଏ ତାହା ଏକ ଫେକ୍ ଠିକଣା ବୋଲି ଜଣାପଡ଼େ। ଆଉ ପୋଲିସ ସେହି କ୍ୟାବ୍ ଡ୍ରାଇଭର ଡିସୁଜାଙ୍କ ସହ ମିଶି ସୂଚନାଙ୍କୁ ଧରିବାକୁ ସକ୍ଷମ ହୁଏ। ଏହି ଘଟଣାଟିରେ ହୋଟେଲର ସଫେଇ କର୍ମୀ, ହୋଟେଲର ମ୍ୟାନେଜର, ପୋଲିସ ଆଉ ଉକ୍ତ କ୍ୟାବ୍ ଡ୍ରାଇଭର ଡିସୁଜା ଏ ସମସ୍ତଙ୍କ ଉପସ୍ଥିତ ବୁଦ୍ଧି ଆଉ ସଠିକ୍ ପଦକ୍ଷେପ ଯୋଗୁଁ ପୁତ୍ର ହତ୍ୟାକାରୀ ଏକ ରାକ୍ଷସୀ ମାଆକୁ ଧରିବାକୁ ସକ୍ଷମ ହୁଏ ପୋଲିସ। ଦର୍ଶକ ବନ୍ଧୁ, ଘୃଣା ଯେ ମଣିଷକୁ ଏତେ ତଳକୁ ନେଇଯାଇପାରେ ଯେ ସେ ନିଜର ନିଷ୍ପାପ ଶିଶୁଟିଏକୁ ମଧ୍ୟ ହତ୍ୟା କରିବାକୁ ପଛାଏ। ଏପରି ମାଆମାନଙ୍କର ଏ ସମାଜରେ ବଞ୍ଚିବାର କୌଣସି ଅଧିକାର ନାହିଁ କହିଲେ ଅତ୍ୟୁକ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମ ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ଅନୁମତି ଦିଅନ୍ତୁ ଦେଖାହେବା ଆଉ ଏକ ରୋଚକ ଭରା କାହାଣୀରେ। ନମସ୍କାର।